ଭାଇ ମାନେ ମୁଁ କ'ଣ କହିବି, ଇଣ୍ଡିଆ ଫାଷ୍ଟ କହିବି, ଫାଷ୍ଟ ତ କହିବି ଇଣ୍ଡିଆ ଫାଷ୍ଟ, କାହିଁକି ନା ଏମିତି ଏକ ମୁଭିର ଟ୍ରେଲର ଆସିଯାଇଛି ଯେଉଁଥିରେ କି ଇଣ୍ଡିଆ ହିଁ ଫାଷ୍ଟ। ମୁଁ କହୁଛି ସ୍ପାଇ ୟୁନିଭର୍ସ, ପଠାନ, ଟାଇଗର, ୱାର୍, ଏବେ ଆସିଛି ୱାର୍ 2। ତ ୱାର୍କୁ କେଉଁମାନେ ପସନ୍ଦ କରୁ, ସମସ୍ତେ ୱାର୍ ମୁଭି ଦେଖିଥିବେ। ଟାଇଗର୍ସର ଭର୍ସେସ୍ ଯେଉଁ ଥିଲା ହ୍ରିତିକ୍ ରୋଶନ, ତ ଏଥିରେ ଆସିଛି ଭାଇ ଏନ୍ଟିଆର୍ ଭର୍ସେସ୍ ମାନେ ହ୍ରିତିକ୍ ରୋଶନ। ତ ଏଥିରେ ଆପଣ ଦେଖିବେ ହ୍ରିତିକ୍ ରୋଶନ ଆଉ ଏବଂ ଏନ୍ଟିଆର୍ ଯେଉଁ ଦେଖିବେ, ଆପଣ ଦୁଇ ଜଣଙ୍କ ଫେସଅପ୍ ଦେଖିବେ ତ ଏକ୍ସନ୍ ପ୍ୟାକ୍ ଫେସଅପ୍ ହବ। ଆଉ ଦୁଇ ଜଣ ଫେସଅପ୍ ଦେଖିବା ପାଇଁ ଜବରଦସ୍ତ ହବ। ମୁଁ କହିବି ଷ୍ଟୋରି ଯଦି ଟିକେ କ୍ୱାଲିଟି ହେଇଯିବ ତାହେଲେ ବହି ତ ଛପର ଫାଡ଼ କଲେକ୍ସନ୍ କରିବ। ମାନେ ଏଥିରେ ଆପଣ ଦେଖିବେ ହିରୋ ଭର୍ସେସ୍ ହିରୋ, ଭିଲିଆନ୍ ଭର୍ସେସ୍ ଭିଲିଆନ୍, ସୋଲଜାର ଭର୍ସେସ୍ ସୋଲଜାର। ଆପଣ କନଫ୍ୟୁଜ୍ ହେବେ ଏଥିରେ, ମାନେ ଟ୍ରେଲର ଏମିତି ସେମାନେ କାଟିଛନ୍ତି ଯେ ଆପଣ କନଫ୍ୟୁଜ୍ ହେଇଯିବେ ଏଥିରେ ହ୍ରିତିକ୍ ରୋଶନ ଭିଲିଆନ୍ ଅଛି ନା ଏନ୍ଟିଆର୍ ଭିଲିଆନ୍ ଅଛି। ଏଥିରେ ଭିଲିଆନ୍ କିଏ ଅଛି ଭାଇ, ପୁରା ଏମିତି ସିଟ୍ ମାନେ ବନାହେଇଛି ଆପଣ ଭାବିବେ ଯେ ଏନ୍ଟିଆର୍ ଏଥିରେ ଭିଲିଆନ୍, କିନ୍ତୁ ଦେଖିବେ ଟ୍ରେଲର ଏମିତିରେ ଦେଖିବେ ଯେମିତି ହ୍ରିତିକ୍ ରୋଶନ ଏଥିରେ ଭିଲିଆନ୍। ମାନେ ପୁରା ଜବରଦସ୍ତ ଟ୍ରେଲର। ଏଥିରେ ହ୍ରିତିକ୍ ରୋଶନକୁ ଅଧିକା ଭିଲିଆନ୍ ମାନେ ଟାଇପ୍ର ଦେଖେଇଛନ୍ତି। ମୁଁ ତ ଚାହିଁବି ଶୀଘ୍ର ଭାଇ 14 ଅଗଷ୍ଟ ଆଗରୁ ରିଲିଜ୍ କରିଦେବି। ତ 14 ଅଗଷ୍ଟକୁ ତ ମୁଭି ଆସୁଛି, ନିଶ୍ଚୟ ଦେଖିବା, ସମସ୍ତେ ଦେଖିବା। ଏନ୍ଟିଆର୍ ପାଇଁ ବି ଇଣ୍ଡିଆ ଫାଷ୍ଟ ଏବଂ ହ୍ରିତିକ୍ ରୋଶନ ଭାଇ ବି ଇଣ୍ଡିଆ ଫାଷ୍ଟ। ତ ଭାଇ ଦେଶ ପାଇଁ କିଏ ଲଢ଼ୁଛି, କାହିଁକି ଲଢ଼ୁଛି, ଦୁଇ ଜଣଙ୍କର କ'ଣ ସାକ୍ରିଫାଇସ୍ ହେଇଛି, ସବୁ ପୁରା ଦେଖିବାକୁ ମିଳିବ। ଏବଂ ମୁଭି ତ ଆସୁଛି, ସମସ୍ତେ କହିସାରିଲେଣି। ମୁଁ 14 ଅଗଷ୍ଟକୁ ମୁଭି ଆସୁଛି, ମୁଁ ବହୁତ ଏକ୍ସାଇଟେଡ୍। ଏବଂ ତା ସହିତ ଆସୁଛି ରଜନୀକାନ୍ତ ସାରଙ୍କର ଆମର କୁଲି ଆସୁଛି, ତାର ଟ୍ରେଲର ଆସିଯାଉ। କିନ୍ତୁ ଭାଇ ଇଏ ଟ୍ରେଲର କାଟିଛନ୍ତି ମାନେ ଯେଉଁ ଆୟନ ମୁଖାର୍ଜୀ ଯେଉଁ ଟାଇପ୍ରେ ଭାଇ ପୁରା ମୁଣ୍ଡ ଖରାପ କରିଦେଇଛନ୍ତି। ମାନେ ମୋତେ ହିରୋ ଭର୍ସେସ୍ ହିରୋ ଦେଖେଇକି ଆଉ ଭିଲିଆନ୍ ଭର୍ସେସ୍ ସୋଲଜାର ମୋ ମୁଣ୍ଡ କାମ କରୁନାହିଁ ଆଉ। ପୁରା ଟ୍ରେଲର ଦେଖିକି ପୁରା ମଜା ଆସିଗଲା ଭାଇ। ମୁଁ ଆଗରୁ ମାନେ ଭିଡ଼ିଓ ବନେଇ ସାରିଥିଲି, କିନ୍ତୁ ମୁଁ ଟିକେ ଲେଟ୍ ହେଇଗଲା ଆଜି, ଟିକେ ଅସୁବିଧା ଯୋଗୁଁ। କିନ୍ତୁ ଭାଇ ମସ୍ତ ହେଇଛି। ଆପଣ ଦେଖି ସାରିଥିବେ ୟୁଟ୍ୟୁବରେ, ଯଦି କେମିତି ଲାଗିଛି କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ରିଭ୍ୟୁ ବହୁତ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ କେଉଁ ମୁଭିର ରିଭ୍ୟୁ ଦରକାର କମେଣ୍ଟରେ ଜଣାଇବେ, କି କେଉଁ ଟ୍ରେଲରର ରିଭ୍ୟୁ ଦରକାର କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି ବାଏ, ପୁଣି ଦେଖାବ ଗୋଟେ ନୂଆ ଟ୍ରେଲର କି ନୂଆ ମୁଭିର ରିଭ୍ୟୁ ନେଇ। ରହୁଛି ବାଏ।